ଜଗନ୍ନାଥ। ଆଜି ଆମେ ଯିବା ଧବଳେଶ୍ୱର। ବାବା ଧବଳେଶ୍ୱର କଟକ ମହାନଦୀ କୂଳରେ ଅବସ୍ଥିତ ଏହି ଶିବଙ୍କର ମନ୍ଦିର। ଏହି ମନ୍ଦିରର କିଛି ରହସ୍ୟମୟ ରହିଅଛି। ଥରେ ନିକଟ ଗ୍ରାମର ସାହୁକାର ପ୍ରଭୁଙ୍କୁ ଆରାଧନା କରି ସେ ବାଛୁରୀଟିଏ ମାଗିଥିଲେ ଏବଂ ସେହି ବାଛୁରୀ ବଡ଼ ହେଲା ପରେ ପ୍ରଭୁଙ୍କୁ ଦାନ କରିବି ବୋଲି କହିଥିଲେ। ପ୍ରଭୁଙ୍କ ଆଶୀର୍ବାଦରେ ସାହୁକାରକୁ କଳା ଅଣ୍ଡିଟି ବାଛୁରୀଟିଏ ପ୍ରାପ୍ତି ହୋଇଥିଲା। କିଛି ଦିନ ପରେ ସାହୁକାର ପ୍ରଭୁଙ୍କୁ ଦେଇଥିବା କଥା ସବୁ ଭୁଲି ଯାଇଥିଲା। ଥରେ ଗୋଟେ ଚୋର ସେ ବଳଦଟିକୁ ଚୋରି କରି ନେଇଯାଉଥିଲା। ଏକଥା ଗାଁ ଲୋକ ଜାଣି ଚୋରଟିକୁ ଗୋଡ଼ାଇଥିଲେ। ଚୋରଟି ମାଡ଼ ଖାଇବା ଭୟରେ ସେ ଶିବ ମନ୍ଦିରରେ ଆସି ଲୁଚି ଯାଇଥିଲା। ହଠାତ୍ ଜଣେ ସାଧୁ ଆସି ଚୋରର ସବୁ କଥା ଶୁଣି ସେ ବଳଦଟିକୁ ମନ୍ଦିର ଭିତରେ ପୁରେଇ ଦେଇଥିଲା। ଗାଁ ଲୋକ ଆସି ଚୋରଟିକୁ ଧରିବାରୁ ଚୋରଟି କିଛି ମାନି ନଥିଲା ଏବଂ ମନେ ମନେ ସେ ପ୍ରଭୁଙ୍କୁ ସେ ଡାକୁଥିଲା। ସମସ୍ତେ ମିଶି ମନ୍ଦିରର ଦୁଆରଟି ଖୋଲିଲେ ଏବଂ ମନ୍ଦିର ଭିତରେ ଧଳା ବଳଦଟିଏ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଁ ଲୋକଠାରୁ ଚୋରଟି ରକ୍ଷା ପାଇଯାଇଥିଲା। ଭକ୍ତକୁ ରକ୍ଷା କରିବାକୁ ଯାଇ ସେ କଳା ବଳଦକୁ ଧଳା ବଳଦ କରିଥିଲେ। ସେବେଠୁ ଏ ମନ୍ଦିରର ନାମ ଧବଳେଶ୍ୱର ନାମରେ ପରିଚିତ ହୋଇଛି। ଆଜି ମୁଁ ବର୍ଷାରେ ପୁରା ଭିଜି ଯାଇଛି। ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ଆଜିର ଭିଡ଼ିଓ ଟିକେ ଏଇଠି ମୁଁ ଶେଷ କରିଦେଉଛି। ରହିଲି, ନମସ୍କାର।